ଆମେ ଯଦି ହାରିବୁ ଆମେ ବହୁତ ସୁଧା ଖାଉଛୁ ଏ ଶଳା ଦେଲା ସପଟ କରି ଦେଖୁନ ଏ ଯୋଉ ମୋଟର ସାଇକେଲ ପ୍ରାଇଜ ରାକେଲ ହିନ୍ଦୀ କହୁଛି ସପଟ କରିଦେଲା ଯେ ଆମେ ସବୁ ହାରିବୁ କିନ୍ତୁ ଯଦି ମୁଁ କହିବିନି ଆଉ ଖାଲି କୁହ ବର୍ତ୍ତମାନ ହାରି ଜିତି ଉପରେ ତମର କିଛି ଅଭିଯୋଗ ରହିବ କି ହାରିଲେ ତୁ ନିକିନି ଯିବ ଜିତିଲେ ବି ତୁ ନିକିନି କିଛି ଅଭିଯୋଗ ରହିବ କି ଆଜ୍ଞା ଜଗନ୍ନାଥ ସ୍ୱାମୀ ନାରାୟଣ ମଥକାମୀ ଭବତୁ ମେ ଭବତୁ ନାହିଁ ସବୁ କରି କରି ଆଉ ଥାଏ ସେଇ ତା ବିନା ଅନ୍ୟ କଥା ନାହିଁ ଏଇ ଯୋଉ ଜୋରସିଂହା ଗ୍ରାମରେ କାଲି ଠାରୁ ଆଜି ପର୍ଯ୍ୟନ୍ତ ଆମର ଯେମିତି ଚାଲିଛି ସବୁ ଭଲ ସୁଚାର ରୂପେ ଚାଲିଛି ଦୁଇ ଦଳ ମଧ୍ୟ ଦଣ୍ଡବାଦ ମଧ୍ୟ ଠିକରେ ଚାଲିଛି ଆମର ସାର୍ ଯେ ଚୌଧୁରୀ ପୁଅ ନାରାୟଣ ବସିଥିଲେ ସେ ମଧ୍ୟ ଠିକ ସୁଚାର ରୂପେ ତାଙ୍କର ସହିତ ନେଇଥିବେ ଠାକୁର କହିଛନ୍ତି ଆଉ ସେ ଯାହା ନିଷ୍ପତ୍ତି ନେବେ ଦୁଇ ଦଳର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସସମ୍ମାନ ସହିତ ଗ୍ରହଣ କରିବୁ ତମେ କୁହ ଆଜ୍ଞା ମୋର କହିବା କଥା ପ୍ରଥମତଃ ଜୀବନରେ ହାରିବା ନଥିଲେ ଜିତିବା ହୁଏନି ତେଣୁକରି ଆଜ୍ଞା ମୋ କହିବା କଥା ଯେ ଜୀବନରେ ଯେ ଲୋକ ଥରେ ଝୁଣ୍ଟି ଥାଏ ସେ ଉଠିବା ପାଇଁ ଚେଷ୍ଟା କରେ ପ୍ରଥମତଃ ଆମର ପାର୍ଟିର ସମ୍ପୂର୍ଣ୍ଣ ନୂଆ କଳାକାର ତେଣୁକରି ଆମର ହାରିଲେ ଦୁଃଖ ନାହିଁ ବା ଜିତିଲେ ଖୁସି ହେବାର ନାହିଁ ଆମର ଉଭୟ ପକ୍ଷ ସବୁ ସମାନ କଳାକାର ମାନେ ଦେଖ ଯୋଉ କଳାକାର ମାନେ ମଞ୍ଚକୁ ଆସୁଛ ତମର ଘୁଙ୍ଗୁର ନଥିଲେ ନାଚ ହଉନି ସମସ୍ତେ ସଖୀ ଆଦି ଘୁଙ୍ଗୁର ପିନ୍ଧିବାକୁ ଚେଷ୍ଟା କର ହେଲା ତମେ ନାବିକ ଯୋଉ ଗୀତରେ ଗାଉଛ ବଢିଆ ଗୋଟେ ଗୀତରେ ଗାଉଥିଲ ଏଇପଟୁ ରାମ ପ୍ରସାଦ ନାବିକ ଯୋଉଟା ଅସୁବିଧା ଦର୍ଶଉଛି ତମେ ହେ ଗୀତଟା ଗାଉଛ କିନ୍ତୁ ମୁଣ୍ଡରେ କେବେ ନେଇନ ସେଇଟା ସମାଧାନ କରିବା କଥା ସେ ଯୋଉ ଅସୁବିଧାଟା ଦଉଛି ତମେ ହେ ଗୀତଟା ଗାଉଛ ତମେ କେବେ ସାରା ଭାଗି ସାରି କିଏ ଦେଇଥିବ ତମେ ଗୀତଟା ଗାଉଛ କିନ୍ତୁ ସେଇଟା ସମାଧାନ କରିପାରୁନାହାନ୍ତି ବଡ ଦୁଃଖର ବିଷୟ ତମର ପ୍ରଶ୍ନ ଅଛି ତମର ହଉ ଇଏ ଗଲା ତମେ ବେଶଭୂଷାଙ୍କ ଉପରେ ଆଉ ଟିକେ ଧ୍ୟାନ ଦବ ମନେକର କାରବାଣୀ ମାନେ ଆଇଲେ ଡ୍ରେସ୍ ଟିକେ ମ୍ୟାଚ୍ ହେଲାନି ତାପରେ ମେହେନ୍ତ୍ରାଣୀରୁ ବି ମ୍ୟାଚ୍ ନାହିଁ ତମର ସଖୀରୁ ବି ମ୍ୟାଚ୍ ନାହିଁ ବେଶ ପୋଷାକ ରଖିଲେ ଯେତେବେଳେ ମଞ୍ଚକୁ ଆଇବ ଆଗ ବେଶ ପୋଷାକ ଆଜ୍ଞା ପାର୍ଟି ହେଲା ଆମର ସମ୍ପୂର୍ଣ୍ଣ ନୂଆ ତେଣୁକରି ଚେଷ୍ଟା କରୁଛୁ ଆଉ ଚେଷ୍ଟା ବି କରିବୁ ଇଏ ଗଲା ଆଉ ଦୁଇ ଦଳ ଯାକ ଆଜିର ଯିଏ ଶ୍ରେଷ୍ଠ କଳା ପ୍ରଦର୍ଶନ କଲେ ପୁରୁଷ ଭୂମିକାରେ ଆମେ ନାରୀ ମାନଙ୍କୁ ଗୁରୁତ୍ୱ ଦେଇନୁ କେବଳ ପୁରୁଷ ମାନଙ୍କୁ ଭୂମିକା ଯୋଉମାନେ କଲେ ଭଲ କଳା ପ୍ରଦର୍ଶନ ଆସନ୍ତୁ ନାବିକ ବୁଢାପାଳେ ଏବଂ ନାବିକ ବଲରାମ ପ୍ରସାଦ ଭିତରକୁ ଆସ ଚଟିକି ଆସ ଦିଅ ମୋ ସାକ ଦିଅନ୍ତୁ ଆଜ୍ଞା ବେଷ୍ଟ କଳାକାର ଆଜିର ଯୋଉମାନେ ଶ୍ରେଷ୍ଠ କଳା ପ୍ରଦର୍ଶନ କଲେ ଛୋଟ ଦିଟା ଦିଅନ୍ତୁ ଦିଅନ୍ତୁ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି 103 ନମ୍ବର ମାତ୍ର 102 103 ଆମର ବୁଢାପାଳ ଦଣ୍ଡ ପାର୍ଟି 103 ନମ୍ବର ରଖିପାରି ନାହାନ୍ତି ତେଣୁକରି ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତାଙ୍କୁ ଦିଅନ୍ତୁ ସେକେଣ୍ଡ ତିନି ନମ୍ବର ରଖିଛନ୍ତି ଆଉଛି କି ନାହିଁ ତାଳି ମାରଲେ ସିନା ତାଳି